ଖରାପ ଚାଖଣା କିଛି ନାହିଁ ଆମ୍ବୁଲା ଆଉ ରସୁଣ ଅଛି ଲଙ୍କା ଦେଇକି ଚକଟି ଦେବି ଦେଶୀ ମଦକୁ ଦେଶୀ ଚାଖଣା ଦୌଡ଼ିବନି ଇଏ ଉଡ଼ିବ ଘାଇ ଘାଇକି ଉଡ଼ିବ ଜଲ୍ଦି ଆଣିଲା ଆଉ ଭାଇଙ୍କ ଦୟାରୁ ଚହର ଚୌକରେ ଭେଟର କାମ କରି ମୁଁ ଗୁଜୁରାଣ ମେଣ୍ଟାଉଥିଲି ଚାରି ବର୍ଷ ସେଦିନ ମୁଁ ଚର୍ଚ୍ଚରେ ଆସ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦର ସହିତ ପ୍ରଶଂସା ଗାନ କରିବା ଆମମାନଙ୍କ ପରିତ୍ରାଣ ଶୈଳ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରିବା ଇଏ ଆମମାନଙ୍କୁ ରକ୍ଷା କରନ୍ତି
ଏମିତି ଛିଡ଼ା ଏମିତି କରିଦେଇଛି ଡାଇରେକ୍ଟ ବାଟ କରିଛି ସେଇ ଯୋଗୁଁ ଜଣା ପଡୁନି। मोर माँ मैंने समस्त आगे बस आम नहला ना मो महाभारत